ଭାରତୀୟଙ୍କର ଏକ ପ୍ରମୁଖ ପର୍ବ ହେଉଛି ନାଗପଞ୍ଚମୀ। ସର୍ପକୁ ଭଗବାନ ଶିବଙ୍କ ବେକର ହାର ବୋଲି କୁହାଯାଉଥିଲା ବେଳେ ଭଗବାନ ବିଷ୍ଣୁଙ୍କର ସେଜ ମଧ୍ୟ କୁହାଯାଏ। ଏଣୁ ଶ୍ରଦ୍ଧାଳୁମାନେ ସର୍ପକୁ ଭଗବାନ ଭାବେ ପୂଜା କରି ତାଙ୍କ ଆଶୀର୍ବାଦ କାମନା କରିଥାନ୍ତି। ଏହି କାରଣରୁ ନାଗପଞ୍ଚମୀ ଦିନ ସର୍ପଙ୍କୁ ପୂଜା କରିବା ପରମ୍ପରା ଆଦିମ କାଳରୁ ରହିଆସିଛି। ନାଗପଞ୍ଚମୀ ଦିନ ପୂଜାପାଠର ସମ୍ପର୍କ ଭଗବାନ କୃଷ୍ଣଙ୍କ ସହ ଜଡ଼ିତ। ଗୋପରେ ବାଲ୍ୟଲୀଳା ବେଳେ କୃଷ୍ଣ ଯେତେବେଳେ ତାଙ୍କ ସାଙ୍ଗମାନଙ୍କ ସହିତ ଖେଳୁଥିଲେ ସେହି ସମୟରେ ମାମୁଁ କଂସ ତାଙ୍କୁ ମାରିବା ପାଇଁ କାଳିଆ ନାମକ ଏକ ସର୍ପ ପଠାଇଥିଲେ। ପ୍ରଥମେ କାଳିଆ ଗାଁରେ ଆତଙ୍କ ସୃଷ୍ଟି କରିଥିଲା। ସର୍ପର ଆତଙ୍କରେ ଗୋପପୁରବାସୀ ଆତଙ୍କିତ ହୋଇପଡ଼ୁଥିଲେ। ସାଙ୍ଗଙ୍କ ସହ ଖେଳୁଥିବା ସମୟରେ ଶ୍ରୀକୃଷ୍ଣଙ୍କ ବଲ୍ଟି ନଦୀରେ ପଡ଼ିଯାଇଥିଲା। ଏହି ବଲ୍କୁ ଆଣିବା ପାଇଁ ସେ ନଦୀରେ ପଶିଥିଲେ। ଏହି ସମୟରେ କାଳିଆ ନାଗ ତାଙ୍କୁ ଆକ୍ରମଣ କରିଥିଲା, କିନ୍ତୁ ଭଗବାନଙ୍କ ଦୈବୀ ଶକ୍ତି ଆଗରେ ତା ବିଷ କାଟୁ କରିନଥିଲା। ଫଳରେ ସେ ବୁଝିପାରିଥିଲା ଯେ ଇଏ କୌଣସି ସାଧାରଣ ବାଳକ ନୁହେଁ, ବରଂ ସ୍ୱୟଂ ଭଗବାନ ବିଷ୍ଣୁ। ଏଣୁ କାଳିଆ ଭଗବାନ ଶ୍ରୀକୃଷ୍ଣଙ୍କୁ କ୍ଷମା ମାଗି ଗ୍ରାମବାସୀଙ୍କର କୌଣସି କ୍ଷତି ନ କରିବାକୁ ପ୍ରତିଶ୍ରୁତି ଦେଇ ସେଠାରୁ ଚାଲିଯାଇଥିଲା। କାଳିଆ ନାଗ ଉପରେ ଶ୍ରୀକୃଷ୍ଣଙ୍କ ବିଜୟ ଲାଭ କରିଥିବାରୁ ସେହି ତିଥିକୁ ନାଗପଞ୍ଚମୀ ଭାବେ ପାଳନ କରାଯାଏ। ନାଗପଞ୍ଚମୀ ଦିନ ଜମି ଖନନ କରିବାକୁ ଶାସ୍ତ୍ରରେ ବାରଣ କରାଯାଇଛି। ଏହି ଦିନ ନାଗ ପୂଜା ପାଇଁ ନାଗଦେବଙ୍କ ମୂର୍ତ୍ତି, ମାଟି କିମ୍ବା ଧାତୁରେ ନିର୍ମିତ ଏକ ପ୍ରତିମା ପୂଜା କରାଯାଏ। ନାଗପଞ୍ଚମୀ ଦିନ କ୍ଷୀର, ଧାନ, ଚାଉଳ, ଦୁବ ଆଦିକୁ ନୈବେଦ୍ୟ ଭାବେ ସର୍ପକୁ ଅର୍ପଣ କରାଯାଏ। ଶ୍ରଦ୍ଧାଳୁମାନେ ସାପୁଆ କେଳାମାନଙ୍କ ଠାରୁ ସାପ କିଣି ପୂଜା କରିବା ପରେ ତାଙ୍କୁ ମୁକ୍ତ କରିଦେଇଥାନ୍ତି। ଅନ୍ୟପଟେ ନାଗଦେବତା ବା ଜୀବନ୍ତ ସାପକୁ କ୍ଷୀର ଦେଇ ଲୋକମାନେ ମଧ୍ୟ ଖୁସି ହୁଅନ୍ତି। ତେବେ ଚଳିତ ବର୍ଷ 13 ତାରିଖରେ ପଡ଼ୁଛି ନାଗପଞ୍ଚମୀ। ଏହି ଦିନ ଶ୍ରଦ୍ଧାଳୁମାନେ ମହାଦେବଙ୍କ ସାନ୍ନିଧ୍ୟ ପାଇଁ ନାଗଦେବତାକୁ ପୂଜା କରି ଆଶିଷ ନେବେ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।